ଭଞ୍ଜସେନାର 24ତମ ପ୍ରତିଷ୍ଠା ଦିବସରେ ଉଦୟାର ବରିଷ୍ଠ ନାଗରିକଙ୍କୁ ଭୂମିପୁତ୍ର ସମ୍ମାନ ହେଲା ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ଏକ ଅଣ-ରାଜନୈତିକ ଦଳ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଜାନୁଆରୀ 23 ତାରିଖ ଥିଲା ତାର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ମୟୂରଭଞ୍ଜ ଭଞ୍ଜସେନା ବାରିପଦାରେ ତାର 24ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଥିବାରୁ ତାଙ୍କର ସ୍ମୃତିଚାରଣ କରି ମହାପୁରୁଷ ଶହୀଦ ବିର୍ସା ମୁଣ୍ଡା, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ ଓ ସମସ୍ତ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଭଞ୍ଜସେନା ତରଫରୁ ମାଲ୍ୟାର୍ପଣ କରାଯାଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ କପ୍ତିପଦା ଉପଖଣ୍ଡର ଉଦୟା ଭଞ୍ଜସେନାର ସଭାପତି ରବୀନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭଞ୍ଜସେନାର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ସଂଗଠନ ପକ୍ଷରୁ କର୍ମକର୍ତ୍ତାଙ୍କ ଦ୍ୱାରା ସରକାରଙ୍କ ସମସ୍ତ କରୋନା କଟକଣା ନିୟମ ମାନି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଥିବାରୁ ଉଦୟା ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ପ୍ରଦାନ କରିବା ସହ ସଂଗଠନର କିଛି ସ୍ୱେଚ୍ଛାସେବୀ ଯୁବକ ଉଦୟା ରକ୍ତ ଭଣ୍ଡାରରେ ରକ୍ତଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବାଛିଣୀଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ମହାନ ପୁରୁଷ ତଥା ନେତାଜୀଙ୍କ ଭୂମିକା ସମ୍ପର୍କରେ ସ୍ମୃତିଚାରଣ ପୂର୍ବକ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କପ୍ତିପଦା ଉପଖଣ୍ଡର ଉଦୟାର ବରିଷ୍ଠ ନାଗରିକ ସମ୍ମାନୀୟ ଜୟଚନ୍ଦ୍ର ପତ୍ରୀଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇ ଏକ ଉପଢୌକନ ସହ ଏକ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦୟା ଭଞ୍ଜସେନାର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ମୟୂରଭଞ୍ଜ ଉଦୟାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇପଟ ନ୍ୟୁଜ୍।